ଓଡ଼ିଶାରେ ରତନ ଟାଟାଙ୍କର ଯେଉଁ ଅବଦାନ, ଏସବୁ ସବୁଦିନ ଓଡ଼ିଶାର ଲୋକ ତାକୁ ମନେ ରଖିବେ। ଆମର ଯେତେବେଳେ ଲମ୍ବା ସମୟ ଧରି ଭାରତର ପରାଧୀନତା ସମୟରୁ ରତନ ଟାଟାଙ୍କର ପରିବାର ସେମାନେ ସାରା ଦେଶର ସେ ସମୟରେ ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ଶିଳ୍ପାୟନ ବିଷୟରେ ଯେତେବେଳେ ସ୍ୱପ୍ନ ଦେଖାଯାଉଥିଲା ସେତେବେଳେ ସିଏ ତା'ର ସେ ସମୟରେ ସିଏ ତା'ର ପାୟୋନିୟର ଥିଲେ ଏବଂ ଭାରତବର୍ଷର ଅର୍ଥନୈତିକ ବିକାଶ ଦିଗରେ ତାଙ୍କର ଗୋଟେ ଭୂମିକା ସବୁଦିନ ପାଇଁ ମନେ ରହିବ। ଲମ୍ବା ଜୀବନ ତାଙ୍କର, ରତନ ଟାଟାଙ୍କର ଲମ୍ବା ଜୀବନ। ଓଡ଼ିଶା ଯଦିଓ ଇଣ୍ଡଷ୍ଟ୍ରି ତାଙ୍କର ଟାଟାରୁ ଆରମ୍ଭ ହୋଇଥିଲା, କିନ୍ତୁ ଓଡ଼ିଶାରେ ଗୋପାଳପୁରଠୁ ଆରମ୍ଭ କରି ଓଡ଼ିଶାରେ ଯେଉଁ ଅଟୋମୋବାଇଲର ପ୍ରଥମ ତାଙ୍କର ଯେଉଁ ଶିଳ୍ପ ପ୍ରତିଷ୍ଠା ହୋଇଥିଲା ଅଟୋମୋବାଇଲ ଉପରେ, ସେଇଟା ହୋଇଥିଲା ଯାଜପୁର ରୋଡ୍ କଳିଙ୍ଗନଗର। ଏବଂ ସବୁଠୁ ବଡ଼ ଅଟୋମୋବାଇଲର ଷ୍ଟିଲ୍ ପ୍ଲାଣ୍ଟ, ସେଭଳି ଷ୍ଟିଲ୍ ପ୍ଲାଣ୍ଟ ଏବଂ ସେ ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ନୂଆ ଇନୋଭେଟିଭ୍ ପ୍ଲାଣ୍ଟ ଥିଲା। ସେଥିପାଇଁ ବହୁତ ସଂଘର୍ଷ ତାଙ୍କୁ କରିବାକୁ ପଡ଼ିଛି। ଓଡ଼ିଶାରେ ଖଣି ଖାଦାନଠୁ ଆରମ୍ଭ କରି ଭ୍ୟାଲୁ ଏଡ଼ିସନ୍ ପର୍ଯ୍ୟନ୍ତ ଏବଂ ଲମ୍ବା ସମୟ ଓଡ଼ିଶାର ଜୀବନଧାରାରେ ନିଜକୁ ସମ୍ପୃକ୍ତ ସେ କରିଛନ୍ତି। ଓଡ଼ିଶାର ବିକାଶ ଦିଗରେ ଯାହା ଯାହା ତାଙ୍କର ଅବଦାନ ଅଛି ଆମେ ସମସ୍ତେ ତାକୁ ମନେ ରଖିବା ଏବଂ ନିଶ୍ଚିତ ଭାବରେ ସେ କେବଳ ଶିଳ୍ପାୟନ ନୁହେଁ, ଆତ୍ମନିର୍ଭର ଭାରତ କରିବାରେ ଏବଂ ଲୋକଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ଅବଦାନ ତାଙ୍କର ଅଛି। ବହୁତ ଆଜି ଶିଳ୍ପପତି ବହୁତ ସାମ୍ନାକୁ ଆସୁଛନ୍ତି, କିନ୍ତୁ ସେତେବେଳେ ଯେଉଁ ହାତଗଣତି ଶିଳ୍ପପତି ଥିଲେ, ଯେଉଁମାନେ ଏ ଦେଶକୁ ଆଗକୁ ନେବାର ପ୍ରୟାସ କରୁଥିଲେ, ସେ ସମୟରେ ସ୍ୱାଧୀନତାର ପୂର୍ବ ଓ ସ୍ୱାଧୀନତା ପରର ଅବସ୍ଥାରେ ଯେଭଳି ତାଙ୍କର ବୈପ୍ଳବିକ ଉଦ୍ୟମ ଥିଲା, ସେ ଗୋଟେ ଆନ୍ଦୋଳନ ତିଆରି କରିଥିଲେ ଲୋକଙ୍କୁ ମାସ୍ ଇନଭଲ୍ଭମେଣ୍ଟ କରିବା, ଗୋଟେ ମ୍ୟାନେଜମେଣ୍ଟକୁ ତଳ ପର୍ଯ୍ୟନ୍ତ ନେବା, ଓଡ଼ିଶାର ଜନଜୀବନକୁ ଯୋଡ଼ିବା, ଏ କ୍ଷେତ୍ରରେ ପବ୍ଲିକ ୱେଲଫେୟାର କାମ ବିଭିନ୍ନ ମେଡ଼ିକାଲଠୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବହୁତ କାର୍ଯ୍ୟରେ ତାଙ୍କ ସମ୍ପୃକ୍ତି ଥିଲା। ନିଶ୍ଚିତ ଭାବରେ ଲମ୍ବା ସମୟ ଧରି ଓଡ଼ିଶା ସହିତ ତାଙ୍କର ଆତ୍ମିକ ସମ୍ପର୍କ ଥିଲା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କୁ ସ୍ମରଣ କରୁଛୁ ଯେ ସେ ନିଶ୍ଚିତ ଭାବରେ ଯେଉଁ ଆରମ୍ଭ କରିଥିଲେ, ସଂଘର୍ଷମୟ ସମୟରୁ ଆରମ୍ଭ କରିଥିଲେ, ସେ ସମୟ ଯେଉଁ କଷ୍ଟ ଥିଲା, ନିଶ୍ଚିତ ଭାବରେ ତାଙ୍କୁ ଓଡ଼ିଶା ସବୁଦିନ ମନେ ରଖିବ।